ଉତରେ ଗୋଟେ 100 ଲିଟର ଗୋମୂତ୍ର ତାପରେ 10 କିଲୋ ଲିମ୍ ପତର 10 କିଲୋ ଦୁତରା ପତର 10 କିଲୋ ଅରକ ପତର 10 କିଲୋ ଅମରି ପତର 10 କିଲୋ ସେ ଚମ୍ପା କନିଅର ପତର ଆର 10 କିଲୋ କରଞ୍ଜ ପତର କରଞ୍ଜ ପତର ନକରି 10 ପର୍ଣ୍ଣି ମତଲବ 10 ପ୍ରକାରର କଡ଼ୁଆ କଡ଼ୁଆ ଯେନ୍ ପତର ଅଛେ ଏଇଟା ସବୁ ଇଏରେ ଦିଆହେବା ଆର ତାକୁ ସିଝେଇ ଦେବା ସିଝେଇକରି 48 ଘଣ୍ଟା ଥଣ୍ଡା ରଖିଲା ପରେ ଛାଣିକରି ତାକୁ ଯଦି ରଖମା ଏଇଟା 10 ପର୍ଣ୍ଣି ଅର୍କ ଆସେ ଏଇଟାକେ ସ୍ପ୍ରେ ଗୋଟେ ଗୋଟେ ଲିଟର ଇଏ 10 ପର୍ଣ୍ଣି ଅର୍କକେ 15 ଲିଟର ପାଣିରେ ମାନେ ଗୋଟେ ଡ୍ରମ୍ରେ ସ୍ପ୍ରେ କରିହେବା ତାପରେ ତାକୁ ଯଦି ଆର କିଛି ବନାବାର ଅଛେ ଅଗ୍ନେୟାସ୍ତ୍ର ବୋଲସନ୍ ତାକେ ସେଥିରେ ପୁରା ବହୁତ ତୀଖା ମିର୍ଚା 1 କେଜି ଲେସୁନ 1 କେଜି ଆର ହଁ ଲେସୁନ ଆର ତୀଖା ମିର୍ଚା ପୁରା ଗ୍ରାଇଣ୍ଡ କରିକିରି ସେଥିରେ ଫେର ପକେଇଦେବେ ବୋଲେ ମିର୍ଚା ରହିଗଲା କି ନାଇଁ ସେଟା ସ୍ପ୍ରେ କରିହେବ ଏଇନେ 2-3 ପ୍ରକାର ଏଇଟା ବନେଇଲେ ଭଲ ଇଫେକ୍ଟିଭ୍ କିନ୍ତୁ ଆଗରୁ କରିବାର ପଡ଼ୁଛି ଷ୍ଟାର୍ଟିଂରୁ ଏବେ ଏଥିରେ ବନାମୁ ଆମେ